ଟଙ୍କାର 6 ଲକ୍ଷରୁ ଉର୍ଦ୍ଧ ଏସ୍ ଏସ୍ ସି ମାଧ୍ୟମରେ 60 ଲକ୍ଷ ମହିଳା ଏହି ପ୍ରୋଗ୍ରାମରେ ସାମିଲ ହୋଇଛନ୍ତି। ମହିଳା ଏସ୍ ଏସ୍ ସିଙ୍କୁ ବ୍ୟାଙ୍କ ସହିତ ସଂଯୋଗୀକରଣ ଓ ଋଣ ପ୍ରଦାନରେ ସହାୟକ ହେବା ତଥା ବ୍ୟାଙ୍କ ଋଣ ମାଧ୍ୟମରେ ଗୋଷ୍ଠୀମାନଙ୍କର ଆର୍ଥିକ ବିକାଶ ଓ ଜୀବିକା ପ୍ରୋତ୍ସାହନ କରାଇବା ମିଶନ ଶକ୍ତିର ପ୍ରମୁଖ କାର୍ଯ୍ୟକ୍ରମ। ଗୋଷ୍ଠୀମାନେ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟକ୍ରମ କରିବା ସହିତ ଅନ୍ୟାନ୍ୟ ଜୀବିକା ଅନେକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଯଥା ଲେବର ତିଆରି, ସାନିଟାରୀ ନାପକିନ୍ ତିଆରି, ଇଲେକ୍ଟ୍ରିକ୍ ବଲ୍ବ ରିଡିଂ, ଇଲେକ୍ଟ୍ରିକ୍ ବିଲ୍ ରିଡିଂ ଏବଂ ଥିଏଟର ବଣ୍ଟନ ସବୁ ଇଏରେ ସେମାନେ ସାମିଲ ହୋଇପାରିଛନ୍ତି। ଓଡ଼ିଶା ସରକାର ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ବହୁମୁଖୀ ସହାୟତା ପ୍ରଦାନ କରୁଛନ୍ତି, ଯେମିତିକି 2017 ପୂର୍ବରୁ ଓ ପରେ ଯେଉଁ ଏସ୍ ଏସ୍ ଜି ଗ୍ରୁପ୍ କୌଣସି ପ୍ରକାର ସରକାରୀ ଅନୁଦାନ ପାଇନାହିଁ ସେମାନଙ୍କୁ 15,000 ଟଙ୍କାର ସିଡ୍ ମନି ମାନେ ସହାୟତା ପ୍ରଦାନ କରୁଛନ୍ତି, ତାର ବ୍ୟବସ୍ଥା ହେଇଛି। ନିୟମିତ ଋଣ ପରିଶୋଧ କରି ପ୍ରତିଥର